ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ଆମେ କଥା ହେବାକୁ ଯାଉଛନ୍ତି ରଜରେ ଆସୁଥିବା ନୂଆ ଗୋଟେ ସୁନ୍ଦର ମୁଭି, ଯେଉଁଟାକି ହରର କମେଡି ମୁଭି, 12 ଜୁନରେ ରିଲିଜ୍ ହେଉଛି, ବୋଉ ବୁଟୁ ଭୂତ। ଫ୍ରେଣ୍ଡସ୍, ବହୁତ ଜଣ ଦର୍ଶକ ଟ୍ରେଲର ଦେଖିଲା ପରେ କହୁଛନ୍ତି କମେଡି ଲାଗୁଛି। ତ ମୁଁ ସେମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଫ୍ରେଣ୍ଡସ୍, ଏଟା ହେଲା ହରର କମେଡି। ତ ଏଠି ଆପଣଙ୍କୁ ଟିକେ ଡରିବା ସହିତ ଟିକେ ହସିବା ପାଇଁ ବି ପଡ଼ିବ। ଆଉ ସବୁଠାରୁ ମୋତେ ଭଲ ଲାଗୁଛି କି ଏଠି ଆପଣ ମା ପୁଅଙ୍କୁ ଦେଖିବା ପାଇଁ ପାଇବେ, ମାନେ ଆମର ଏଭରଗ୍ରିନ୍ ଅପରାଜିତା ମହାନ୍ତିଙ୍କ ସହିତ ସୁପରଷ୍ଟାର ବାବୁଶାନ, ଯିଏକି ମା ପୁଅର କ୍ୟାରେକ୍ଟର ହିଁ ପ୍ଲେ କରୁଛନ୍ତି ଏ ମୁଭିରେ। ଆଉ ଯେଉଁମାନେ ଅର୍ଚ୍ଚିତା ଆଉ ବାବୁସାନଙ୍କ ଯୋଡ଼ିକୁ ଭଲ ପାଉଥିଲେ, କାରଣ ମୁଁ ଜାଣିଛି ଓଡ଼ିଶାରେ ବାବୁସାନ ଆଉ ଅର୍ଚ୍ଚିତାଙ୍କ ମୁଭି ବହୁତ ଆସିଛି, ତାଙ୍କ ଯୋଡ଼ିକୁ ଲୋକମାନେ ବହୁତ ପସନ୍ଦ କରନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ମେନ୍ କଥା, ଆମେମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି କି ନୂଆ ଷ୍ଟୋରି ଆସୁନି, ନୂଆ କିଛି କାହିଁକି ଟ୍ରାଏ କରୁନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ନିଜର ଷ୍ଟୋରି କାହିଁ ନାହିଁ? ତ ଏଠି ଗୋଟେ ନିଜର ଷ୍ଟୋରି, ମୋତେ ଲାଗୁଛି ଓଡ଼ିଆ ମାଟିର ଷ୍ଟୋରି, ଓଡ଼ିଆମାନଙ୍କ ଷ୍ଟୋରି, ଯେଉଁଠି ଗୁଣି ଗାରେଡ଼ିକୁ ନେଇକିନା ଗୋଟେ ଷ୍ଟୋରିଟା ଆସୁଛି। ଆଉ ଯେଉଁଠି ଅପରାଜିତା ମହାନ୍ତିଙ୍କୁ ଦେଖିଲେ ଲାଗୁଛି କି ହଁ, ଆକ୍ଚୁଆଲି ସେ ଗୁଣି ଗାରେଡ଼ି ଭିତରେ ପଶିକି ଅଛନ୍ତି। ଆଉ ଯେଉଁଥିପାଇଁ କି ବାବୁସାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଗାଁ ସାରା ଲୋକ ପଡ଼ିଛନ୍ତି ତାଙ୍କ ପଛରେ, କିଛି ତ ଗୋଟେ ଅଛି। ତ ଏଠି ଭୂତ କିଏ, କ'ଣ ହେଇଛି, ଆକ୍ଚୁଆଲି କ'ଣ ଜିନିଷ ଅଛି ଯେଉଁଥିପାଇଁ କି ବାବୁସାନ ହାୱାରେ ଉଡ଼ୁଛନ୍ତି? କାରଣ ମୋତେ ଲାଗୁଛି ସେଥିରେ ତାଙ୍କ ଭିତରେ ଭୂତ ପଶିଛି କି କିଛି ତ ଗୋଟେ ଅଛି। ଗୋଟେ ନୂଆ ଟ୍ରାଏ, ହରର କମେଡି ଡ୍ରାମା, ଯେଉଁଟାକି ବହୁତ ହିଁ ବଢ଼ିଆ ଜିନିଷ। ଆଉ ରାତି 12ଟା ବେଳେ ବି ୟାର ଶୋ ଅଛି, ତାର ଡିଟେଲ୍ ବି ଆପଣମାନେ ଜାଣିପାରିବେ, ଡିସ୍କ୍ରିପ୍ସନ୍ ଦେଖିପାରିବେ। 2 ଘଣ୍ଟା 56 ମିନିଟ୍ର ଗୋଟେ କମେଡି ଡ୍ରାମା ହରର ମୁଭି। ଆଉ 16 ବର୍ଷରୁ ଉପରେ ଯେଉଁମାନେ, କେବଳ ସେମାନଙ୍କ ପାଇଁ ଏ ମୁଭିଟା ଅଛି।